ହେଲେ ସାଙ୍ଗମାନେ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଭଗବାନଙ୍କ କୃପାରୁ ମୁଁ ବି ବହୁତ ଭଲରେ ଅଛି। ସକାଳର ନିତ୍ୟକର୍ମ ସାରି ପନିପରିବା ଟିକେ ତଳୁ ଆଣି ସାରିଲା ପରେ ଦେଖିଲି ଗୋଟେ କଣ ପାର୍ସଲ ଆସିଛି। ଦି ତିନି ଦିନ ତଳେ ମୁଁ ଅର୍ଡର କରିଥିଲି ଏମିତି ଆଇଲାଇନର କାଜଲ ଏମିତି କଣ ଗୋଟେ ଗୋଟେ ଅର୍ଡର କରିଥିଲି, ତା ସହିତ ଇଏ କଣ ଗୋଟେ ସେଟିଂ ସ୍ପ୍ରେ ଆସିଯାଇଛି। ମୋର ବେଶୀ କିଛି ମୁଁ ମେକଅପ୍ ନଉନି ଆଜିକାଲି, କିନ୍ତୁ ମତେ ଟିକେ ଭଲ ଲାଗେ ଏମିତି ଜିନିଷ ଗୁଡାକ ଘରେ ସରିଗଲେ ମୁଁ ସାଙ୍ଗେ ସାଙ୍ଗେ ଅର୍ଡର କରିଦିଏ, ଆଉ ସାଙ୍ଗେ ସାଙ୍ଗେ ଲଗେଇକି ବି ଦେଖିଦିଏ ଭଲ ଅଛି କି ନାହିଁ। ମତେ ବହୁତ ଏଗୁଡାକ ଏକ୍ସାଇଟମେଣ୍ଟ ଲାଗେ। ଆଉ ମୋର ଆଜିକାଲିର ଦିନ କେମିତି କଟୁଛି ମୁଁ ଭାବିଲି ଆପଣମାନଙ୍କ ସହିତ ଗୋଟେ ଦିନ ଏମିତି ସେୟାର କରିବି, ମୋ ବିଜି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି, ବେବି ସହିତ କେମିତି କଟୁଛି। ତ ସେଥିପାଇଁ ମୁଁ କିଛି କିଛି ସୁଟ୍ କରିଛି ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଭିଡ଼ିଓଟି ଭଲ ଲାଗିବ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ। ଏଇଠି ମୁଁ ପରିବା କାଟୁଥିଲି, ଛୁଆକୁ ଧରି ଧରି ମତେ ଆଜି ସବୁ କାମ କରିବାକୁ ପଡ଼ିଲା। ପରିବା ଭିତରେ ମୁଁ ଆଜି ନେଇକି ଆସିଥିଲି ଟିକେ ପଣସ, ପଣସ ମତେ ବହୁତ ଭଲ ଲାଗେ ସେଥିପାଇଁ ପଣସ ନେଇକି ଆସିଥିଲି, କିନ୍ତୁ ପଣସ କାଟିବା ପାଇଁ ଏତେ କଷ୍ଟ ପଡିଯିବ ମୁଁ ଜାଣିନଥିଲି। ଆଗରୁ ସବୁବେଳେ ହଜବେଣ୍ଡ କାଟି ଦିଅନ୍ତି, ଛୁଆଟାକୁ ଟିକେ ତଳେ ବସେଇ ଦଉଥାଏ, ପୁଣି ତାକୁ ଟେକି ଟେକି ନେଇ କାମ କରୁଥାଏ। ଦେଖନ୍ତୁ ପୁରା ଦିନର ମୋର ସ୍କେଡ୍ୟୁଲ ଆଜି କେମିତି ଥିଲା। ତଳେ ଶୁଏଇ ଦେଇଥିଲି କିନ୍ତୁ ମୁଁ ତା ସବୁବେଳେ ଶୁଏକି ହିଁ କାମ କରେ, କିନ୍ତୁ ତାକୁ ଟିକେ ଆଜି ବସେଇ ଦେଇଥିଲି, ଗୋଟେ ମିନିଟ୍ ପର୍ଯ୍ୟନ୍ତ ବସି ପାରୁଛି। ଡକ୍ଟର ମାନେ ବି କହନ୍ତି ତାକୁ ଯଦି ସେ ବସିବ ଗୋଟେ ଗୋଟେ ମିନିଟ୍ ତ ଶିଖିବ ସିଏ, ସେଥିପାଇଁ ମୁଁ ବସେଇ ଦିଏ, କିନ୍ତୁ ତଳେ ସିଏ ପଡ଼ିଯାଉଥିଲା। କାର ଗୋଟେ ଉପରେ ଘରେ କାମ ହେଉଛି, ଡ୍ରିଲିଂ ମେସିନ୍ ଏତେ ଜୋର ହେଲା ଯେ ସେ ବସିଥିଲା ଟିକେ ତଳେ, କାନ୍ଦିଲା ଜୋରସେ, ପୁଣି ମୋତେ ତଳେ ତାକୁ ଆଉ ରଖିପାରିଲିନି, ପୁଣି ଥରେ ସେ ଇଏ ବ୍ୟାଗ୍ କ୍ୟାରି ବ୍ୟାଗ୍ ଧରିକି ତାକୁ ରୋଷେଇ କରିମି। ପୁଣି ଦୁଇଟା ପୁରା ହେଲାଣି, ମୁଁ ଆଜି କିଛି ରୋଷେଇ କରିନି, ସେ ଖାଲି କାନ୍ଦୁଛି, ଟିକେ ସମୟ ଶୋଇଥିଲା ଉଠି ପଡ଼ିଲା। ଆଜି ଟିକେ ବ୍ଲଗ୍ କରିମି ବୋଲି ଭାବିଥିଲି, ଏମିତି ହିଁ ଆଜିର ଦିନଟା ମୋର ହେଇଗଲାଣି। କେଉଁଠି କ୍ୟାମେରା ଚାଲିଲା କି ସେଇଟାକୁ ଲକ୍ଷ୍ୟ କରୁଛି, ମୁଁ ଝାଳରେ ପୁରା ଗାଧୋଇ ପଡ଼ିଲି, ଏତେ ଜୋର ଗରମ। ବେବିକୁ ଧରିଲେ ମୁଁ ଯାଇକି ଟିକେ ରୋଷେଇ କରିବି, ମୁଁ ଝାଳ ନାଳ ଗୋଟା ହେଇଗଲି। ଧ ମୁଁ ରୋଷେଇ ଏତେ ପର୍ଯ୍ୟନ୍ତ କିଛି କରିନି, ଗୋଟେ ତରକାରୀ ଭାତ ଏମିତି ଖାଉଛୁ ବହୁତ କଷ୍ଟରେ। ନମ୍ବର ୱାନ୍ ଟେଷ୍ଟି ରେସିପି ମମିର, ଏଇଟା ଫେଭରେଟ୍ ନିଅ। ପସଲ ଦେଖିଆ ଠିକ ଲାଗୁଛି ଖାଇଟା, କ'ଣ ପାଇଁ ପାଟିରୁ କାଢ଼ୁଛି ତୁ କେବେ ଖାଇନୁ ନା କ'ଣ ଖାଉଥିଲୁ ତ ଏଇଟାକୁ ବଢ଼ିଆ ସେ ଆରଥର ଖାଉଛି ଅଚା ଲାଗୁଛି। ଇଏ ଆମର ଟାଣି ଆଣିକି ବସିଯାଇଛନ୍ତି, ଖାଲି ଟାଣି ପକେଇବେ କେମିତି ମମି ଜଲ୍ଦି ଖା ମୋ ହାତ ଗଲା, ସେ ଭାତ ଭିତରେ ଗୋଟେ ହାତ ପୁରେଇ ଦେଇଛି, ଭାତକୁ ମୁଠେଇକି ଧରିଛି ସେ ଖାଇବ ବୋଲି। ଗୋଟେ ଭାତ ମୁଠେଇଥିଲା ଖାଇଲେ ହେଲେ ଖାଇବୁନି ସୁନା ଗନ୍ଧ ଚି ରେ ଏଇଠୁ ହସୁଛି ଦେଖନ୍ତୁ ତାକୁ ଚାହୁଁଛି ସେମିତି ହସିଲାଣି। ହସନା ତୁ ଖା ତୁ ଖାଇ ଭାତ ଭିତରେ ହାତ ପୁରେଇ ଦେଇ ଖାଇଯିବ ନା ଭାତ ଖାଇଯିବ, ସେ ଆଜି ଭାତ ଖାଇବ ଆଜି ଆଉ ରଖିବନି ସବୁବେଳେ ସେ ଆଦି ଧରେ, ଆଦି ଆଉ ତାକୁ ଧରିପାରୁନି, ଏତେ ବଦମାସ ହେଉଛି ଆଦି ତାକୁ ସମ୍ଭାଳି ପାରୁନି, ସେଥିପାଇଁ ନା ମୁଁ ତାକୁ ଧରୁଛି। ଜଲ୍ଦି ଜଲ୍ଦି 8774 ଇତନା ଟାଇମ ଲଗାଓ ଗେ ବେଟା 26 ଜଲ୍ଦି ଆଜି ପ୍ରାକ୍ଟିସ କଲେ ଯାଇକି ଆଜି କହିଛନ୍ତି ଡେଲି 15 ମିନିଟ୍ ଲେଖା ପ୍ରାକ୍ଟିସ କରିବାକୁ ପଡିବ,
କର ଜଲ୍ଦି 8-4 2-3 8-4 3-7 4-3 7-4 6-3 3-4 8-4 কেতে କାଲି ଆପଣମାନେ ଦେଖିଥିଲେ ମୁଁ ଏଇଠି ଧୋଇକି କିଛି ଗ୍ରେପ୍ସ ଧୋଇକି ସେଥିପାଇଁ ଜାର୍ରେ ରଖିଦେଇଥିଲି। 7 ବେଳକୁ ସେ ପିଇକି ଟ୍ୟୁସନ୍ ଯିବ ମୁଁ ଜାଣିଥିଲି, ତ ସେଥିପାଇଁ ଅଙ୍ଗୁର ଆଉ ଚିନି ପକାଇକି ଟିକେ ଜୁସ୍ ବନାଇଦେଲି। ଆଉ କ୍ୟାମେରାକୁ ଦେଖୁ ଦେଖୁ ମୋ ଜୁସ୍ ଏଠି ପଡ଼ିଗଲାଣି, ମୁଁ ଧ୍ୟାନ ଦେଇପାରିଲିନି ଆଉ ତାକୁ ନେଇକି ଦେଲି। ସେ କହୁଛି କେମିତି ଲାଗୁଛି, ଗ୍ରେପ୍ସ ଭଳିଆ ଲାଗୁଛି, କ'ଣ ଲାଗିବ ତୁ ଦେଖନ୍ତୁ ତାକୁ ଧାରରେ ଶୁଏଇଛି, ଦେଖନ୍ତୁ ତାକୁ ଧାରରେ ଶୁଏଇଛି, ପଡ଼ିକି ତା ମୁହଁ ଫାଟିଯିବ ଏମିତିକା। ଅଛା ଅଛି ନା, ଭଲ ଲାଗୁଛି ନା, ଗ୍ରେପ୍ସ ରଖି ରଖି ନଷ୍ଟ କରୁଥିଲୁ, ମୁଁ ବନେଇଦେଲି ଜୁସ୍ ତାର, ଆଉ ଅଧା ଗ୍ଲାସ୍ ଅଛି ପିଦେବୁ ହେଲା। ଆଜି ଆଦିର ଆବାକାଶ କ୍ଲାସ୍ ଅଛି, ତାକୁ ନେଇକି ଛାଡ଼ିବାର ଅଛି, ଆଜି ଜଲ୍ଦି ଆ ଟାଇମ୍ ହେଇଗଲା। ସାଙ୍ଗମାନେ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ, ଗୁଲୁ ଏଇଭଳିଆ ଯାଇଛି ଓଳି ଓଳିକି, ବେକ ପରେ ଆମର କ'ଣ ହେଇଗଲାନି, ତା ହାତ ଗୋଡ଼ ବି କ'ଣ ହେଇଯିବନି, ତାକୁ ପ୍ରଥମେ ଆଜି କାଢ଼ିଦିଏ ତାପରେ ଯାଇଛ କଥା। ସାଙ୍ଗମାନେ ଆଜିର ବ୍ଲଗ୍ଟା ମୁଁ ଭାବୁଛି ଏଇଠି ହିଁ ଏଣ୍ଡ କରିଦେବି, ବହୁତ ଥକିଗଲିଣି। ଆପଣଙ୍କୁ ଯଦି ବ୍ଲଗ୍ଟା ଟିକେ ବି ଭଲ ଲାଗିଥିବ, ମୋର ଗୋଟେ କଷ୍ଟର ଦିନ, ମାନେ ଏମିତି ହିଁ ମୋର ପ୍ରାୟ ଦିନ ଯାଉଛି, କିନ୍ତୁ ମୋର ଗୋଟେ କଷ୍ଟର ଦିନ ଆଜି ଆପଣମାନଙ୍କ ସହିତ ସେୟାର କଲି। ଚୁଟି ସବୁ ଉଡ଼ି କେମିତି ହେଲା ଦେଖନ୍ତୁ, କ'ଣ କରିବୁ, ଟିକେ ନ ଗଲେ ତାକୁ ଛାଡ଼ିବାକୁ, ଅଟୋବାଲା ଛାଡ଼ି ଦେଉଥିଲା କିନ୍ତୁ ମୁଁ ଭାବିଲି ଏବେ ତ ଟିକେ ବଡ଼ ହେଇଗଲାଣି ତାକୁ ନେଇକି ଛାଡ଼ିଦେମି, ଅଟିକି ଛାଡ଼ିବାକୁ ଯାଉଛି 5 ମିନିଟର ବାଟ 8 କ୍ଲାସ୍ରେ, ମାତ୍ର 2-2 ତ କ୍ଲାସ୍ ରହୁଛି ସପ୍ତାହକୁ, ଯାଉଛି ଛାଡ଼ିଦେଉଛି ପୁଣି ନେଇ ଆସୁଛି 7:00-5:00 ଗୋଟେ ଦିନ, ଗୋଟେ ଦିନ 5:00-6:00 ମୋ ଛୁଆ ଗଡ଼ି ପଡ଼ି ଗଲ କଥା ହଉ। ହଉ ଚାଲନ୍ତୁ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା ବାଏ ବାଏ। ଗୁଲୁକୁ ଯଦି ଦେଖିବାକୁ ଚାହୁଁଛନ୍ତି ଏମିତି ମସ୍ତି ମସ୍ତି ବ୍ଲଗ୍ ତାହେଲେ ଗୋଟେ ଲାଇକ୍ କରିଦେବେ, ଆଉ ମୋ ଗୁନୁ ବେବି କେମିତି କରୁଛି ସବୁଦିନ ମୁଁ ଆପଣମାନଙ୍କୁ ଦେଖେଇବି। ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ। ସେ ଭାବୁଛି କିଏ ଭିଡ଼ିଓ କଲ୍ କରିଛି ସେଥିପାଇଁ ହସୁଛି, ତାର ମୁହଁ ଦେଖିବ ନା ହସି ହସି କି ଗଡ଼ି ପଡ଼ିବ। ଗୁନୁ ବେବିଟା ତମେ କେମିତି ପଳଉଛ ସେଠିକି, ତମକୁ ସପରେ ଶୋଇଲା ତମେ ସେଠିକି ପଳେଇବ, ପଳେଇଆସ ପଳେଇଆସ ଦେଖିବା, ପଳେଇଆସ ପଳେଇଆସ ପଳେଇଆସ, ଆଛ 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 ଆଛ।